ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ବନାଉଛି ମୁଁ ଚକୁଳି ପିଠା। ପ୍ରଥମେ ଅଳ୍ପ କିଛି ତେଲ ସ୍ପ୍ରେ କରିଦେବା। ତାପରେ ବେଟରକୁ ଟିକେ ଘାଣ୍ଟି ତାୱା ଉପରେ ଦେବା, ପୁଣି ତାକୁ ସ୍ପ୍ରେଡ଼ କରିଦେବା। ଏ ବେଟରଟିକୁ ମୁଁ ସକାଳୁ ବାଟିକି ରଖିଥିଲି, ତେଣୁ ବଢ଼ିଆ ଭାବରେ ଚକୁଳି ମୋର ହେଉଛି। ଆପଣ ମଧ୍ୟ ସକାଳୁ ବାଟି ପାରିବେ। ଏହି ପ୍ରଡ଼କ୍ଟଟି ମୁଁ ଫ୍ଲିପକାର୍ଟରୁ ମଗାଇଥିଲି। ବହୁତ ୟୁଜଫୁଲ୍ ପ୍ରଡ଼କ୍ଟଟି, ବହୁତ ବଢ଼ିଆ କାମରେ ଆସୁଛି। ଯେତିକି ଦରକାର ସେତିକି ଅଏଲ୍ ଦେଇ ହେଉଛି, ସୁବିଧାରେ କାମ ହେଉଛି। ଏହିପରି ଭାବରେ ଚକୁଳି ପିଠା ଆପଣ ଏଇ ଅଏଲ୍ ଯେତିକି ଦରକାର ସେତିକି ଦେଇପାରିବେ। ଏବେ ଏବେ ଆମେ ଚକୁଳି ପିଠାଟାକୁ ପଲଟାଇ ଦେବା ଏବଂ କିଛି ସମୟ ରଖିଲା ପରେ ଚକୁଳି ପିଠା ଆମର ରେଡ଼ି ହେଇଯିବ। ଏବେ ଆମର ଚକୁଳି ପିଠା ରେଡ଼ି ହେଇଯାଇଛି। ଏହିପରି ଭାବରେ ମୁଁ 5-6ଟି ଚକୁଳି ପିଠା ବନେଇଛି। ରହିଲି, ଜୟ ଜଗନ୍ନାଥ।